ଶିଖିବା ଭଳି କାହାଣୀଟିଏ। ଜଣେ କୁମ୍ଭାର ମାଟିରୁ ଚିଲମ ତିଆରି କରିବାକୁ ଯାଉଥିଲେ। ସେ ଚିଲମର ଆକୃତି ଦେଇଥିଲେ, କିନ୍ତୁ କିଛି ସମୟ ପରେ ସେ ଚିଲମକୁ ନଷ୍ଟ କରିଦେଲେ। ଏହା ଦେଖି ମାଟି ପଚାରିଲା, ଆରେ କୁମ୍ଭାର, ତୁମେ ଭଲ ଚିଲମ ତିଆରି କରିଥିଲ, ତେବେ ତୁମେ ଏହାକୁ କାହିଁକି ନଷ୍ଟ କଲ? କୁମ୍ଭାର କହିଲା, ହେ ମାଟି, ପ୍ରଥମେ ମୁଁ ଚିଲମ ତିଆରି କରିବାକୁ ଚିନ୍ତା କରୁଥିଲି, କିନ୍ତୁ ମୋର ମନ ବଦଳିଗଲା ଏବଂ ମୁଁ ଏବେ ଏକ ସୁରେଇ ତିଆରି କରିବି। ଏହା ଶୁଣି ମାଟି କହିଲା, ହେ କୁମ୍ଭାର, ମୁଁ ବହୁତ ଖୁସି। କେବଳ ତୁମର ଚିନ୍ତାଧାରା ବଦଳି ଯାଇନି, ମୋ ଜୀବନ ବଦଳି ଯାଇଛି। ଯଦି ମୁଁ ଚିଲମ ହୋଇଥାନ୍ତି, ତେବେ ମୁଁ ନିଜକୁ ଜଳି ଅନ୍ୟମାନଙ୍କୁ ଜାଳି ଦେଇଥାନ୍ତି। ଏବେ ମୁଁ ଏକ ସୁରେଇ ହେବି ଏବଂ ନିଜେ ଥଣ୍ଡା ରହିବି ଓ ଅନ୍ୟକୁ ମଧ୍ୟ ଥଣ୍ଡା ରଖିବି। ଶିକ୍ଷା: ଯଦି ଆମେ ସମସ୍ତେ ଜୀବନରେ ସଠିକ୍ ନିଷ୍ପତ୍ତି ନେବା, ତେବେ ଆମେ ନିଜେ ଖୁସି ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁଖ ଦେବାରେ ସକ୍ଷମ ହେବା।